ନମସ୍କାର ଓଡ଼ିଶାବାସୀ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କୋଭିଡ଼ରୁ ନିଜକୁ ବଚାନ୍ତୁ। ତ ବନ୍ଧୁମାନେ, ଆଜି ଶୁଣିନେବା ଏକ ସୁନ୍ଦର ଗପ କିମ୍ବା ଆମ ଓଡ଼ିଆର ସୁନ୍ଦର କାହାଣୀ। ତ ଗୋଟିଏ ଜଙ୍ଗଲରେ ଥରେ ଭୀଷଣ ଜୋରରେ ନିଆଁ ଲାଗିଥିଲା। ଏହା ଦେଖି ଜଙ୍ଗଲର ସମସ୍ତ ପଶୁପକ୍ଷୀ ବିଚଳିତ ହେବାରେ ଲାଗିଲେ ଏବଂ ଏଣେ ତେଣେ ଦୌଡ଼ିବାରେ ଲାଗିଲେ। କିନ୍ତୁ ଗୋଟିଏ ଘରଚଟିଆ ଚଢ଼େଇ ବିଚଳିତ ନ ହୋଇ ଗୋଟିଏ ଡାଳରେ ବସି ଏସବୁ ଦେଖୁଥିଲା ଏବଂ ପାଖରେ ଥିବା ଗୋଟିଏ ଝରଣାକୁ ଯାଇ ତା ଥଣ୍ଟରେ ବାରମ୍ବାର ପାଣି ଆଣି ସେ ନିଆଁରେ ପକାଉଥିଲା। ତା ପାଖରେ ଆଉ ଗୋଟିଏ ପେଚା ବସିଥିଲା। ପେଚା ଏସବୁ ଓ ଘରଚଟିଆର କାମ ଦେଖି ସେ ଘରଚଟିଆକୁ କହିଲା, "ତମେ କାହିଁକି ଏମିତି ଚେଷ୍ଟା କରୁଛ? ତମେ ଚେଷ୍ଟା କିଛି ବି ସଫଳ ମିଳିବ ନାହିଁ, କାରଣ ତମେ ଏତେ ବଡ଼ ଜଙ୍ଗଲକୁ ନିଆଁ ଲିଭେଇ ପାରିବ ନାହିଁ।" ଘରଚଟିଆ କହିଲା, "ମୁଁ ବି ଜାଣିଛି, ମୁଁ ଏତେ ବଡ଼ ଜଙ୍ଗଲକୁ ନିଆଁ ଲିଭେଇ ପାରିବିନି। କିନ୍ତୁ ମୋ ଆତ୍ମବିଶ୍ୱାସ ଏବଂ ମୁଁ ସଦାବେଳେ ଚାହେଁ ମୋ ନିଜର ମୁଁ ବେଷ୍ଟ ଦେବା ପାଇଁ।" ସାଙ୍ଗମାନେ, ଆମେ ଏ ଗପରୁ ଏଇଆ ଶିଖିଲେ ଯେ ସବୁବେଳେ ନିଜର ଅଧିକା ଦେବା, ମାନେ ନିଜର ବେଷ୍ଟ ଦେବା, ତେବେ ଯାଇ ଦେଶ ଆଗେଇବ। ଜୟ ଜଗନ୍ନାଥ, ଜୟ ଭାରତ, ନମସ୍କାର।